ଏକ ସମୟର କଥା, ଗାଁର ଗଛମାନଙ୍କ ମଧ୍ୟରେ ଏକ ଚଢ଼େଇ ନିଜ ଘୋଷା ତିଆରି କରି ରହୁଥିଲା। ତାର 3ଟି ଛୋଟ ଛୋଟ ପିଲା ଥିଲେ। ପ୍ରତିଦିନ ସେ ଖାଦ୍ୟ ଖୋଜି ଆଣି ପିଲାମାନଙ୍କୁ ଖୁଆଉଥିଲା। ଗୋଟେ ଦିନ ଗଛ ତଳେ ଜଣେ ବିଲେଇ ଆସିଲା। ସେ ଘୋଷା ଦେଖିଲା ଆଉ ମନେ ମନେ ଭାବିଲା, ହେ ଚଢ଼େଇ ମାନେ ମୋ ଖାଦ୍ୟ ହେବେ। ସେ ମିଷ୍ଟି ମିଷ୍ଟି ଭାବରେ କହିଲା, ଚଢ଼େଇ ଭଉଣୀ, ମୁଁ ତ ପିଲାମାନଙ୍କ ସହିତ ଖେଳିବାକୁ ଆସିଛି। ଚଢ଼େଇ ବୁଦ୍ଧିମାନ ଥିଲା। ସେ ଜାଣିଲା ବିଲେଇ ଠକିବାକୁ ଚେଷ୍ଟା କରୁଛି। ସେ ହସି କହିଲା, ଭଲ, ମୁଁ ଖେଳିବାକୁ ଆସେ, କିନ୍ତୁ ପ୍ରଥମେ ଆଖି ମୁଞ୍ଜି ଚଢ଼େଇ ମନ୍ତ୍ର କହ। ଖେଳ ଆରମ୍ଭ ହେବ। ବିଲେଇ ଆଖି ମୁଜି ମନ୍ତ୍ର ଆରମ୍ଭ କଲା। ଏହି ସମୟରେ ଚଢ଼େଇ ତାର ପିଲାମାନଙ୍କୁ ଉଡ଼ାଇ ନେଇ ଛୁ ହେଇଗଲା। ବିଲେଇ ଆଖି ଖୋଲିଲା ପରେ ଦେଖିଲା ଘୋଷା ଖାଲି। ସେ ଦୁଃଖରେ ମୁଣ୍ଡ ହଲେଇ ଚାଲିଗଲା।